ପୋଲିସ ଉପରେ ଆକ୍ରମଣ, ଚାରିଜଣ ଆହତ। ଭଦ୍ରକ ସାବରଙ୍ଗ ଥାନା ଅଧୀନସ୍ଥ ଗୋରାମାଟି ପଞ୍ଚାୟତର ତୋରଣପଦା ଗ୍ରାମର ଗତକାଲି ଜମିବାଡ଼ିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଦିବ୍ୟପ୍ରସନ୍ନ ତ୍ରିପାଠୀ ନାମକ ଏକ ଇଟାଭାଟିର ମାଲିକକୁ ଗୋରମାଟିର ସରପଞ୍ଚଙ୍କ ଭାଇ କରୁଣାକର ମଲ୍ଲିକ, ଯିଏକି ଜଣେ ସ୍କୁଲ ଶିକ୍ଷକ, ମାଡ଼ ମାରିଥିଲେ। ଇଟାଭାଟି ମାଲିକ ଭଦ୍ରକ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବାବେଳେ ଏ ବାବଦ ଏକ ଅଭିଯୋଗ ମଧ୍ୟ ସାବରଙ୍ଗ ଥାନାରେ ହୋଇଥିଲା। ସେ ଘଟଣାକୁ ନେଇ ଆଜି ସାବରଙ୍ଗ ପୋଲିସ ପକ୍ଷରୁ ଏକ ଚାରିଜଣିଆ ଟିମ୍ ସେହି ଗ୍ରାମକୁ ଯାଇଥିଲେ। ପରେ ଏତଲାକ୍ରମେ ସେହି ଗ୍ରାମର କରୁଣାକର ଘର କବାଟ ବାଡ଼େଇବାରୁ ପୂର୍ବ ପ୍ରସ୍ତୁତ ହୋଇଥିବା କରୁଣାକର ଓ ତାଙ୍କ ସମର୍ଥକମାନେ ପୋଲିସ ଉପରକୁ ଅତର୍କିତ ଭାବେ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ସାବରଙ୍ଗର ପୋଲିସର ଚାରିଜଣ କନେଷ୍ଟବଳ ଆହତ ହୋଇଥିଲେ। ତାଙ୍କ ମଧ୍ୟରୁ ଜଣେ ମହିଳା କନେଷ୍ଟବଳ ଥିବାବେଳେ ତିନିଜଣ ପୁରୁଷ କନେଷ୍ଟବଳ ଆହତ ହୋଇଛନ୍ତି। ଏହି ଘଟଣାରେ ଦୁଇଜଣ କନେଷ୍ଟବଳ ଗୁରୁତର ହୋଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ସାବରଙ୍ଗ ପୋଲିସ ଏହି ଘଟଣାରେ ତିନିଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ସୂଚନା ଥାଉ କି ବିଗତ ଦିନରେ ଗୋରମାଟି ସରପଞ୍ଚଙ୍କ ବିରୁଦ୍ଧରେ ମେମ୍ରେ ପିସି ନେବା ଓ ସମ୍ପୃକ୍ତ ହିତାଧିକାରୀଙ୍କୁ ମାଡ଼ ମାରିବା ଅନେକ କିଛି ଘଟଣାକୁ ନେଇ ସାବରଙ୍ଗ ପୋଲିସ କିଛି ଲୋକଙ୍କୁ ଗିରଫ ମଧ୍ୟ କରିଥିଲା। ଭଦ୍ରକ ପୂର୍ବ ଓଡ଼ିଶାରୁ ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।